ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଏଭଳି ଏକ ନିର୍ବାଚନ ମଣ୍ଡଳୀ, ସେ ସବୁବେଳେ ରୋଚକ ସ୍ଥିତିରେ ଥାଏ। ସେ ନିର୍ବାଚନ ମଣ୍ଡଳୀଟି ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲାରେ ଅବସ୍ଥିତ। ଏହି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ବହୁତ ସଚେତନଶୀଳ ଏବଂ ଏମାନେ ସବୁବେଳେ କ୍ୟାଣ୍ଡିଡେଟ୍ ଉପରେ ଭରସା କରିଥାନ୍ତି ଆଉ ଭଲ କ୍ୟାଣ୍ଡିଡେଟକୁ ହିଁ ବାଛିକିରି ଭୋଟ ଦେଇଥାନ୍ତି। ଏହାକୁ ଦେଖିଲେ 1995 ମସିହାରେ ଜାତୀୟ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଏଠି ବିଧାୟକ ହୋଇଥିଲେ। ସରକାରୀ ଦଳର ସେତେବେଳେ 95 ମସିହାରେ କଂଗ୍ରେସ ସରକାର ମଧ୍ୟ ସରକାରକୁ ଆସିଥିଲା। ତା ବାଦେ 2000 ଯୋଉ ନିର୍ବାଚନ ହେଲା, କଂଗ୍ରେସର ପରାଜୟ ହୋଇଥିଲେ ସୁଦ୍ଧା ପ୍ରସାଦ ହରିଚନ୍ଦନ ସତ୍ୟବାଦୀରେ ପୁଣି ଜିତିଥିଲେ। ସେ 2004 ପର୍ଯ୍ୟନ୍ତ ରହିଲେ। ଯେତେବେଳେ 2004ରେ ନିର୍ବାଚନ ହେଲା, ସେତେବେଳେ ରମାରଞ୍ଜନ ବଳିଆର ସିଂ ସ୍ୱାଧୀନ ଭାବରେ ବିଜୟ ଲାଭ କରିଥିଲେ। ଏ କଥା କହିବାର କାରଣ କଣ ଆପଣଙ୍କୁ ନା, ଯେତେବେଳେ ନବୀନ ସରକାର 2000ରୁ 2004 ଏକ ପ୍ରକାର ବିଜେଡି ଦଳରେ ଏକ ଦବଦବା ଥାଏ, ଲୋକପ୍ରିୟତା ନବୀନଙ୍କର ବୃଦ୍ଧି ହେଉଥାଏ, ସେତେବେଳେ ସତ୍ୟବାଦୀ ଜଣେ ସ୍ୱାଧୀନ ପ୍ରାର୍ଥୀକି ଜିତେଇଥିଲେ। ତାପରେ ଯେତେବେଳେ 2009ରେ ନିର୍ବାଚନ ହେଲା, ସେତେବେଳେ ପୁଣି ପ୍ରସାଦ ହରିଚନ୍ଦନ ଜିତିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ସରକାରରେ ବିଜେଡି ରହୁଛି, କିନ୍ତୁ ସେଠି ସ୍ୱାଧୀନ ଜିତୁଛି, କଂଗ୍ରେସ ଜିତୁଛି। 2014ରେ ଯେତେବେଳେ ନିର୍ବାଚନ ହେଲା, ସେଠି ପୁଣି ସ୍ୱାଧୀନ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ, ସିଏ ସ୍ୱାଧୀନରେ ବିଜୟ ଲାଭ କରିଥିଲେ। ତାପରେ ଉମା ସାମନ୍ତରାୟ ସେ ବିଜେଡିରେ ଜଏନ କଲେ। 2019ରେ ବିଜେଡି ଦଳରୁ ଟିକେଟ ନେଲେ ଏବଂ ସେ ପୁଣି ବିଜେଡି ଦଳରୁ ଟିକେଟ ନେଇ ଦ୍ୱିତୀୟବାର ବିଧାୟକ ସତ୍ୟବାଦୀରେ ହେଲେ। 2024ରେ ଯେତେବେଳେ ନିର୍ବାଚନ ହେଲା, ସଞ୍ଜୟ ଦାସ ବର୍ମାଙ୍କର ଯୋଉ ଗୋଟି ଚାଳନା, ସେ ବ୍ରହ୍ମଗିରିରେ ଛିଡା ନ ହୋଇ ତାଙ୍କ ଘର ଶ୍ୱଶୁର ଘର ସତ୍ୟବାଦୀରେ ବୋଲି ସେ ସତ୍ୟବାଦୀକି ଚଏସ୍ କଲେ। ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରିକି ପଠେଇଦେଲେ, ଯାହା ଫଳରେ ଦୁଇଟି ଯାକ ସିଟ୍ ବିଜେଡି ହରେଇଲା। ସେଠି ବ୍ରହ୍ମଗିରିରେ ସିଏ ହେଲେ ପ୍ରବାସୀ, ବ୍ରହ୍ମଗିରିରୁ ଆସିକି ସତ୍ୟବାଦୀରେ ଛିଡା ହେଲେ, ଇଏ ହେଲେ ପ୍ରବାସୀ। ଯଦି ସତ୍ୟବାଦୀର ଭୋଟର ସେତିକି ସଚେତନଶୀଳ, ସେ ଦେଖିଲେ ଯେ ଓମ ପ୍ରକାଶ ମିଶ୍ର ଆମ ମାଟିର ପୁଅ, ଆମ ନିର୍ବାଚନ ମଣ୍ଡଳୀର ପୁଅ, ଆମେ ଆମ ନିର୍ବାଚନ ମଣ୍ଡଳୀର ପୁଅକୁ ଭୋଟ ନ ଦେଇ ସଞ୍ଜୟ ଦାସ ବର୍ମାକୁ ଭୋଟ କାହିଁକି ଦବୁ? ଆଙ୍କ ଭିତରେ ଆଲୋଚନା ହେଲା ଫଳରେ ସେମାନେ ଯେହେତୁ ସ୍ୱାଭିମାନୀ, ସ୍ୱାଭିମାନ ରକ୍ଷା କରିବା ପାଇଁ ଓମ ପ୍ରକାଶ ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟି ବିଜେପି ଦଳରୁ ବିଜୟ ଲାଭ କଲେ। ଯେତେବେଳେ ବିଜୟ ଲାଭ କଲେ, ସିଏ ନିର୍ବାଚନ ମଣ୍ଡଳୀ ଯେତେବେଳେ ଏତେ ସଚେତନଶୀଳ, ଓମ ପ୍ରକାଶ ମିଶ୍ର 2029ରେ ଗଡ ସମ୍ଭାଳିକି ରଖିପାରିବେ ତ, ସେ ହଉଛି ପ୍ରଶ୍ନ। କିନ୍ତୁ ଅନୁସନ୍ଧାନରୁ ଜଣା ପଡୁଛି ଯେ ସତ୍ୟବାଦୀ ଅଞ୍ଚଳରେ ଓମ ପ୍ରକାଶ ମିଶ୍ରଙ୍କ ଉପରେ କୌଣସି ଭୋଟର ଖୁସି ନାହାନ୍ତି। ତାଙ୍କ ଉପରେ ଏକ ପ୍ରକାର ଲୋକ ମୁହଁ ଫେରେଇବା ଆରମ୍ଭ କରିଛନ୍ତି। ନା ୟାଙ୍କର ସଂଗଠନ ଠିକରେ ଅଛି, ନା ଇଏ ଲୋକଙ୍କ ନିକଟତର ହୋଇପାରୁଛନ୍ତି। 2024ରେ ଜିତିବାର କାରଣ ହେଉଛି ସଞ୍ଜୟ ଦାସ ବର୍ମା। ଯଦି ଉମା ସାମନ୍ତରାୟ ସତ୍ୟବାଦୀରେ ଛିଡା ହେଇଥାନ୍ତେ, ତାହେଲେ ଓମ ପ୍ରକାଶ ମିଶ୍ର ଜିତିବା ଏତେ ସହଜ ନଥିଲା। ତେଣୁ ଯଦି ଓମ ପ୍ରକାଶ ନିଜର ସଂଗଠନ ରଖିବେନି, ନିଜେ ଲୋକଙ୍କ ନିକଟତର ହେବେନି, ଲୋକଙ୍କ ସମସ୍ୟାରେ ରହିବେନି, ଲୋକଙ୍କ ପାଖରେ ଛିଡା ହେବେନି, ଲୋକଙ୍କର କଣ ସମସ୍ୟା ଅଛି ତାଙ୍କ କଥା ଶୁଣାଯିବନି, ତାହେଲେ 2029ରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଭଳି ନିର୍ବାଚନ ମଣ୍ଡଳୀରୁ ଭୋଟ ପାଇବା ଆଶା ରଖିବା ବୃଥା ହେଇଯିବ। କାହିଁକି ଆମେ ଦେଖିଛୁ, ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀ ମଧ୍ୟରେ ସେ ନିର୍ବାଚନ ମଣ୍ଡଳୀ ସବୁଠାରୁ ସଚେତନଶୀଳ। ବର୍ତ୍ତମାନ ସମୟ ଅଛି। ଓମ ପ୍ରକାଶ ମିଶ୍ର ଯଦି ତାଙ୍କ ଗଡ଼ ସମ୍ଭାଳିବା ପାଇଁ ଚେଷ୍ଟା କରନ୍ତି, ସଂଗଠନ ସୁଦୃଢ଼ କରନ୍ତି ଏବଂ ଲୋକଙ୍କର ସମସ୍ୟା ବୁଝନ୍ତି ଏବଂ ଯେଉଁ କାର୍ଯ୍ୟ ନିହାତି ଆବଶ୍ୟକ, ଲୋକଙ୍କର ମୌଳିକ ସମସ୍ୟା ପ୍ରତି ଗୁରୁତ୍ୱ ଦେବେ, ତାହେଲେ ଲୋକ ହୁଏତ 29ରେ ଆଙ୍କୁ ଭୋଟ ଦେବେ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଓମ ପ୍ରକାଶ ଯଦି ଏବେ ବି ନିର୍ବାଚନରେ ଛିଡା ହେବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ, ତାହେଲେ ଏତେ ଭୋଟରେ ପରାଜୟ ବରଣ କରିବେ ଯେ ତାକୁ ଆଉ ସେ ପଛକୁ ଅନେଇକି ଦେଖିପାରିବେ ନାହିଁ। କାଲି ଆଉ ଏକ ଅଧ୍ୟାୟକୁ ନେଇ ଆପଣମାନଙ୍କ ପାଖକୁ ଆସି ପହଞ୍ଚିବି। ନମସ୍କାର।